ନମସ୍କାର। ଆଜି ଏକ ଅତ୍ୟାବଶ୍ୟକ ସୂଚନା ଆପଣମାନଙ୍କ ପାଖକୁ ମୁଁ ଆଣିଛି। ସେଟା ହେଲା ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ୍ ଜଣାପଡ଼ିଛନ୍ତି। କାଲି ରାତିରେ ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ 60। ମାର୍ଚ୍ଚ 7 ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛିଦିନ ରହିଥିଲେ। ଦିଲ୍ଲୀର ରହଣୀ ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। ଦିଲ୍ଲୀରୁ ସିଏ 10 ମାର୍ଚ୍ଚରେ ଫେରିଛନ୍ତି, 10 ମାର୍ଚ୍ଚରେ ଦିଲ୍ଲୀରୁ ଫେରିଛନ୍ତି ଭୁବନେଶ୍ୱର। ଇଣ୍ଡିଗୋ 6E2014 ଫ୍ଲାଇଟ୍, ଯାହାର ସିଡ୍ୟୁଲ୍ ଡିପାର୍ଚର୍ ଟାଇମ୍ ଦିଲ୍ଲୀରୁ ହେଉଛି 7:10, ସେଇଥିରେ ଆସିଥିଲେ। ସିଏ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଝିଅ ସିଟ୍ ନମ୍ବର 15A, B ଆଉ C ରେ ବସିଥିଲେ। ସିଟ୍ ନମ୍ବର 15A, C, ଇଣ୍ଡିଗୋ 6E2014 ଦିଲ୍ଲୀରୁ ଭୁବନେଶ୍ୱର। 13 ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ 16 ତାରିଖ ଦିନ, 16 ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟାପରେ ତାଙ୍କର ଉପଶମ ନ ହେବାରୁ 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ICUରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସ୍ଚାର୍ଜ କରାହୋଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯେଉଁଟା କାଲି ରାତିରେ ପଜିଟିଭ୍ ବୋଲି କନଫର୍ମ ହୋଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, କାହା କାହା ସାଙ୍ଗରେ ତାଙ୍କର ଦେଖାହୋଇଥିଲା, ଭେଟ ହୋଇଥିଲା, କିଏ ତାଙ୍କ ଆଖପାଖରେ ଥିଲେ, କାହା କାହାର ସଂକ୍ରମଣର ଆଶଙ୍କା ଅଛି, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହୋଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡ୍ଲାଇନ୍ ପୁଣି ଥରେ ପଠା ହେବ। ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତା'ର ଗାଇଡ୍ଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ। ପୁଣି ଥରେ କହୁଛି ଯେ ବେସରକାରୀ ଡାକ୍ତର, କ୍ଲିନିକ୍, ହସ୍ପିଟାଲମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଉଛି। ଆଗରୁ ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଇ କରିଥିଲେ, ତାଙ୍କୁ କଣ୍ଟେନ୍ କରାହୋଇଥିଲା କେଉଁ ଜିଲ୍ଲାରେ କେତେଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ଯେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏହି ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏହି ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ୍ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ, ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହେଉ, କର କ୍ଲିନିକ୍ ହେଉ, ବିଧାନସଭାର ଡିସ୍ପେନ୍ସରୀ ହେଉ, ଏହିସବୁ ଜାଗାରେ ଯଦି ଆପଣ ଯାଇଛନ୍ତି ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନ୍ରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ।
ପୁଣି ଥରେ କହିବି ଯେ ଏ ସମୟ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ସମୟ, ଆମକୁ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ ଏବଂ ମୁଁ ଭାବୁଛି ଯେ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ ପରସ୍ପର ସାଙ୍ଗରେ ସହଯୋଗ କରିକି ଏ ସମୟ ଭିତରେ ଦେଇକି ନିଜକୁ ନିରାପଦରେ ନେଇକି ଆମେ ସ୍ଥିର ଅବସ୍ଥାକୁ କେବେ ନା କେବେ ନିଶ୍ଚୟ ଆସିବା। ଆଜି 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଆମର ଯେଉଁ ନିୟମିତ ସଂସ୍କରଣ ରହେ ପ୍ରେସ୍ ବ୍ରିଫିଂର, ତା ନେଇ ମୁଁ ଆସିବି। ସୁସ୍ଥ ରହନ୍ତୁ, ସାବଧାନ ରହନ୍ତୁ, ନିରାପଦ ରହନ୍ତୁ।